ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ଵାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସପ୍ତମ ଶ୍ରେଣୀରେ ପଢ଼ିତ ପିଲାଙ୍କ ସହିତ ସେୟାର କରନ୍ତୁ ଠିକ ଅଛି ହଁ ଏହା ହେଉଛି ଆମର ପାର୍ଟ ଟୁ ଭିଡ଼ିଓ ଆଲୋକର ବା ଲାଇଟ୍ର ପାର୍ଟ ଟୁ ଭିଡ଼ିଓ ସେ ଆମେ ପୂର୍ବ ভিডিওরে পড়িলে কি পূর্ব ক্লাশে পড়িলে যে অবতল দর্পণ কাহ কুয়া যায় আর উত্তল দর্পণ কাহ যায় তার গোটে সহজ উপায় আমি জাঁবা কমিটি হলো দেখ আম প্রথমে বল নেওয়া দেখি আমি বল নিশ্চিত খেলুত ক্রিকেট বল বলটে নেই করি তা বুঝলাম না মজিরু কটাব গোটে দেহ দিই ভাড়া দেখা যাব গোটে হলো এমনি দেখো গোটে এপট দেখ বুঝলা তাপরে দেখলে কাহকু উত্তর কাহক অবতল দর্পণ কুয়া যায় এর তুমি ভালো জিনিস পনের কর এই চিত্রটি দেখো। দেখা কু দেখ পছ পার্শ্ব ধনেটা দর্পণ পছ পার্শ্ব আইপট পার্শ্ব আমি এই পট দেখা হলাম এটা হচ্ছে কন অবতল দর্পণ আহার ଆମେ ଏଇଟା ହବ ପଛ ପାଖ ଆଉ ଏଇଟା ହବ ଆଗପଟ ତାହେଲେ ଏଇଟା କଣ ଅବଳ ଦର୍ପଣ ଦର୍ପଣ ବୁଝି ହେଲା ଦେଖ ସତର୍କ ସୂଚନା ସୂର୍ଯ୍ୟଙ୍କୁ ଖାଲି ଆଗରେ ସିଧାସଳଖ ଚାହ ନାହିଁ ଏପରି କଲେ ତୁମ ଚକ୍ଷୁ ନଷ୍ଟ ହେଇପାରେ ତୁମେ ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ ଘରର କାନ୍ଥ ବା ପରଦାରେ ପକାଇ ଦେଖିପାରିବ ହେଲା ଦେଖ ସୂର୍ଯ୍ୟଙ୍କର ପ୍ରତିବିମ୍ବି ଦେଇ ଦେଖ ଅବଦଳ ଦର୍ପଣ ନେଇ ଉଦାହରଣ ପଢିଦେଲେ ଗୋଟିଏ ଅବଦଳ ଦର୍ପଣ ନିଅ ସୂର୍ଯ୍ୟଙ୍କ ଆଡକୁ ମୁହଁ ରଖି ସୂର୍ଯ୍ୟ କିରଣକୁ ଗୋଟିଏ ପତଳା କାଗଜ ଉପରେ ପକେଇବାକୁ ଚେଷ୍ଟା କର ସେ ପକେଇଛି କାଗଜ ଉପରେ ଗୋଟିଏ ଉଜ୍ଜଳ ଗୋଲ୍ଲାକାର ସ୍ଥାନ ଦେଖୁଥିବ ସେଟା କଣ ଏଟା ହେଉଛି ଆମର ସୂର୍ଯ୍ୟ ଏହି ଉଜ୍ଜଳ ସ୍ଥାନଟି ହଉଛି ସୂର୍ଯ୍ୟଙ୍କର ପ୍ରତିବିମ୍ବ ଏଠାରେ ପ୍ରତିବିମ୍ବକୁ କାଗଜ ଉପରେ ଧରି ହେଲା ଅବଦଳ ଦର୍ପଣ ଆଗରେ ଗୋଟିଏ ମହମ୍ବତୀ ଜାଳି ତାହାର ପ୍ରତିବିମ୍ବ পরদার ধরব চেষ্টা কর দেখি গোটে মোহামবতী গে মোহাম্মদ এই দেখ প্রথমটা দেখ মোহাম্বতী দেখ জি গোটে তার অবতল দর্পণ দেখিপার অবতল দর্পণ তারপরে তার অপোজিট সাইড রে তার পটে এই দেখা গোটে ধজ বা পরদা নেই সে অবতল দর্পণ দ্বারা সেটি প্রত্য সৃষ্টি হল তারপরে সেটি আমি তা দেখি পারে বা পরদার

ଆଉ ଏହା ପରଦା ପରେ ଯେପରି କାମ କରିବ ଟେବୁଲ ଉପରେ ଦର୍ପଣକୁ ପଚାଶ ସେଣ୍ଟିମିଟର ଦୂରରେ ଗୋଟିଏ ମହମ୍ବାତି ଲଗାଅ ପଚାଶ ସେଣ୍ଟିମିଟର ଦୂରରେ ହେଲା ତାପରେ ପରଦା ଉପରେ ସେହି ମହମ୍ମତର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର ନିଶ୍ଚିତ ଦେଖିପାରୁଥିଲୁ ଆମେ ପରଦାର ଦୂର ଦୂରତାକୁ କମାଇ ବା ବଢ଼ାଇ ମହମ୍ବତର ଗୋଟିଏ ସ୍ପଷ୍ଟ ପ୍ରତିବିମ୍ବ ପରଦାରେ ସୃଷ୍ଟି ହେବାର ଦେଖିବ ହେଲା ଏହା ବାସ୍ତବ କି କି ଆଭାସୀ ପଚାରି ସେ ତ ମୁଁ କହିବାକୁ ଉତ୍ତର କରିବ বর্তমানে মোহামবুদ্ধ দর্পণ আগে গুঞ্চাই আনি বিভিন্ন দূরত্ব রখ প্রত্যেক অবস্থায় গোটিয়ে লেখায় প্রতিবিম্ব পাইয় চেষ্টা কর এ সিদ্ধান্ত কম হব এটি এটা কোণ না সারণরে লেখি হল তা দেখ অবদল দর্পণ কে হুয়ে মোহম্মীকে একদম পাখা পাখি রক পরে গোটিয়ে তার প্রতিবিম্ব দেখ চেষ্টা কর দেখ উপর কাজ কার্য তুমি জাঁলেলে ଜାଣିଲ ଯେ ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ବସ୍ତୁର ଆକାର ଠାରୁ ବଡ଼ ବା ସାନ ହେଇପାରେ ଆଉ ମଧ୍ୟ ଏହି ପ୍ରତିବିମ୍ବ ବାସ୍ତବ ବା ଆଭାସୀ ହୋଇପାରେ ବୁଝି ହେଲା ତାପରେ ଦେଖ ଚିତ୍ର ଚଉଦ ଦଶମିକ ସତରରେ ଦେଖ ଜଣେ ଡାକ୍ତର ଦାନ୍ତ ଡାକ୍ତର ସେ କ'ଣ କରୋଗୀକୁ ଦେଖୁଛି ଜଣେ ଦନ୍ତ ଚିକିତ୍ସକ ଗୋଟିଏ ରୋଗୀକୁ ପରୀକ୍ଷା କରୁଛନ୍ତି

ଏହି ଦର୍ପଣ ବ୍ୟବହାର କରନ୍ତି କେଉଁ ଦର୍ପଣକୁ ନା ଅବଦଳ ଦର୍ପଣକୁ ଦନ୍ତ ଚିକିତ୍ସକମାନେ ଦାନ୍ତର ଏକ ବୃହତ୍ ବୃହତର ପ୍ରତିମ୍ବ ଦେଖିବା ପାଇଁ ଅବଦଳ ଦର୍ପଣ ବ୍ୟବହାର କରିଥାନ୍ତି ତୁମେ ବ୍ୟବହାର କରୁଥିବା ଟର୍ଚ୍ଚର ପ୍ରତିଫଳକକୁ ଦେଖ ତା ମଧ୍ୟ ଏକ ଅବଦଳ ଅଟେ କାର୍ ସ୍କୁଟର ଆଦିରେ ସମ୍ମୁଖ ଭାଗରେ ଆଲୋକ ପ୍ରତିଫଳକ ମଧ୍ୟ ଅବଦଳ ଅଟେ ଆମର ଯେଉଁ ହେଡ଼ଲାଇଟ୍ ପାଖରେ ଯେଉଁଟା କହୁଛେ ହେଲା অ তুম মধ কেৰ নূ চাইকেল কিনা হেথিব এই চাইকেল বেল কু দেখিব অৱতৰ দৰ্পণ ৰূপে কাম কৰি থাকে হেল আ উদাহৰণ দি অৱতৰ দৰ্পণ কৰিবৰ্তে গোটেই উত্তৰ দৰ্পণ নি পূৰ্ব পৰীক্ষা পৰী নিজে পৰ্যবেক্ষণ কৰিবষ্টা কৰ এই প্ৰকাৰ উত্তল দৰ্পণ মটৰ চাইকেল কাৰ আদি যানৰে লাগি থাকে কৌ উত দৰ্পণ ই কাহি লাগি থাকে এহি প্রকার উত্তর দর্পণের চালক পছর আসুত যানবাহনক দূরু ছোট আকার দেখিপরে